हेलो फ्रेंड्स, मो संगीता मो चैनल आपण मानको स्वागत करुची। तले आसंतु आज भिडियो आरंभ करवा। आज मुझे आसी आउ गोटे भिडियो पंचक उपरे, तो देखु भिडटे लास्ट पर्यंत। भिडियो आरंभ करवा। आपण मैंने तो जानते हिंदू धर्म रे बार मस तेर पर्व प्रत्येक मस मध्य कार्तिक मसर गोटे विशेषत्व रही। सब मस मानक मध्य कार्तिक मसटी होतम एवं गोटे धर्मर मस। हमें वर्ष सारा जिते धर्म अधर्म करथिबा कार्तिक मास रे धर्म कले दीपदान कले आमर सब अधर्म दूर हो जाए। कार्तिक मास कहिले भगवान विष्णु को बुझाए, सेतिपाय अन्य पूर्णिमा अपेक्षा कार्तिक पूर्णिमा रा विशेष महत्व रही। कार्तिक पूर्णिमा को त्रिपुरा पूर्णिमा मध्य कहुए। यही पूर्णिमा को देव दीपावली मध्य कहुए। तो यही दिन आम विभिन्न मध्यम पूजा कर आम नई पोखरी में जा डा भसई था। आदिन आमर मंदिर मानक जामें सब दीपदान कर। तो पांच दिन आम पांच प्रकार मुरुज पकई था। प्रत्येक दिन आम गोटी गोटी प्रकार मुरुज पकई था। जो मुख्य द्वार को आम परिष्कार परिचन्न कर सुसज्जित करें माँ लक्ष्मी प्रसन्न होती। तेणु आम सबुदिन गोटे गोटे प्रकार आम मुरुज पकई था। आज हूँ पंचुकर तृतीय दिन। यही दिन आम सहर से कलश यात्रा करा जाए। कलश यात्रा करी संध्या बेले कुंजधिवास हुए एवं राति भजन संध्या हुए। तापर दिन चतुर्थ दिन अष्टप्रहरी आरंभ होता है। यही पवित्र कार्तिक मास रे भगवान का नाम संकीर्तन हुए। आउ सब भक्त मैंने कीर्तन कर आ बाहर भी किसी कीर्तन दल आनी अष्टप्रहरी नाम यज्ञ होता है। तो यहपर भाव में ये आमर पालन यही दिन हरिनाम धरले बहुत पुण्य मिली थाए। तेणु यहपर भाव में आम कार्तिक पूर्णिमा पालन करूँ। आउ से दिन चतुर्थ दिन में संध्यारु आम घर मानक रोषेबस हुए नहीं, एटी खाइबा पीवा व्यवस्था होता है। पर दिन पंचुक बड़ी भोर उठी आम डा भसापी आम नदीकूल को जाऊ। से आम डे सब सुसज्जित करें डा को भसई था। तो देखो मुझे डा को सजाऊँगी। डा को सजाईपी मुझे अरुआ चाउल मुझे दुईट दीप मु दीपर दुईट कर्पूर रखिदे। मु डा दिह दुईट डा नहीं डा दिह अरुआ चाउल आ कि मुग डाली रखुची। तांगे मुझे रखुची गुआ आई कदमी नहीं भोग करवाई। तो मुझे गोटे कदमी को छड़ेगी कहीं पूरा बड़ कदमीटा दे डाटा भारी हो। तेणु मु कदमी को अधा अधा कर दीटा डांगे अदा अदा कदमी भोगपाई दौची। तापर आम धूपकाठी जलैवा धूपकाठी दीप जलई आम डा दिह दीप रखा एवं धूपकाठी गोटे गोटे रखा। जदि आपण झुरझुरी बाण थे झुरझुरी बाण भी आपर ताकूम पाने आम डा भसईवा। तो डा भसैले यदिन आमको बहुत खुशी लगी थाए आ बहुत पुण्य मिली थाए। तो देखो मुझेपर भाव डा को सजे नहींपर या चलू कर पा छड़े नापर आम आ का माँ भाई पान गुआ थोई पान गुआ तोर मासिक धर्म मोर कही आम पाने भसैवा। तो यहपर भाव में मो दुईटा पु ना दुईटा डा बसुची। आपर आम डा भसई सारिक आम मंदिर जब मंदिर जाए ठाकुर को दर्शन करवा। तो देखु तापर आमर ये कमी समस्ते बाण फुटाऊँ आ समस्ते केंजय करमर ये सबू पर्व को बहुत जाकजमक पालन हुए। आ समस्ते ये मिलमिशी सबू पर्व को पालन कर। देखु यार दृश्य टी सुंदर देखा जा। किसी स्त्रीलोक कदमी पटुआरे डा बनई बसुँ। एक्चुअली तो नियम अच्छी कदमी पटुआ देखिए डा बनई बसवा कथा। तो आमको कदमी पटुआ मिललानी से आम डा को किणी आम पाने भसैलु। तो यहपर भाव में मानने मनर खुशी को आम प्रकाश कर
ଏମିତି କିଛି ଜରୁରୀ ନାହିଁ କି ଆପଣଙ୍କୁ କେଉଁ ଡଙ୍ଗା ଭସେଇବା କଥା, ଆପଣଙ୍କୁ ଯାହା ମିଳିବ ଆପଣ ସେଇ ଡଙ୍ଗା ନେଇକି ଭସେଇ ପାରିବେ, ସେଥିପାଇଁ ଜମା ଦୁଃଖିତ ହେବା ଉଚିତ ନୁହେଁ। ଏବେ ଆମେ ଅଷ୍ଟପ୍ରହରୀ ଯେଉଁଠି ହେଉଛି ଆମେ ସେଠିକି ଯିବା, ସେଠି ଆମେ ହରିନାମ ଧରି ତାଙ୍କ ସାଙ୍ଗରେ ଟିକେ ବୁଲିବା, ତାପରେ ଆସି ଆମେ ମନ୍ଦିର ଯିବା। ତ ଏବେ ଦେଖନ୍ତୁ ଏଠି ସମସ୍ତେ କେତେ ଭକ୍ତରେ ଲୀନ ହୋଇଯାଇଛନ୍ତି, ସମସ୍ତେ ବହୁତ ଭଲ ଭାବରେ ଏଠି ପୂଜା କରୁଛନ୍ତି। ତାପରେ ଆମେ ପୂଜା ସାରି ମୁଁ ମନ୍ଦିରକୁ ପଳାଇ ଆସିଲି, ଏଠି ଜଗନ୍ନାଥଙ୍କୁ ଦର୍ଶନ କଲି, ଜଗନ୍ନାଥଙ୍କ ପାଖରେ ମୁଁ ଏଠି ଭୋଗ କଲି। ଭୋଗ କରିସାରିଲା ପରେ ଏଠି ଆଉ ଯେତେ ମନ୍ଦିର ଦେବୀଙ୍କର ଅଛି ସେଠିକୁ ଗଲୁ, ସେଠି ଦେବୀ ଦର୍ଶନ କରିକି ମୁଁ ମହାଦେବ ମନ୍ଦିର ଗଲି, ଏଠି ମହାଦେବଙ୍କୁ ଦର୍ଶନ କଲି। ଦର୍ଶନ କରିସାରିକି ଆମେ ଆଉ ଗୋଟେ ଜାଗା ଯିବୁ ଡଙ୍ଗା ବସେଇବା ପାଇଁ, ତ ଆପଣ ବି ମୋ ସାଙ୍ଗରେ ଚାଲନ୍ତୁ, ସେ ଜାଗାଟି ବି ଦେଖିନେବେ। ତ ଏବେ ଆମେ ବାହାରି ପଡ଼ିଲୁ ଆଉ ଗୋଟେ ଜାଗାକୁ, ଆଉ ମନ୍ଦିରରୁ ବାହାରି ଆମେ ଯାଇକି ଆମ ଘର ପାଖରେ ଗୋଟେ କେନାଲ ଅଛି, ସେ କେନାଲ ଛକରେ ଆମେ ଯାଇକି ଏଠି ଡଙ୍ଗା ବସେଇଲୁ। ତ ଦେଖନ୍ତୁ ଏଠିକାର ବି ଦୃଶ୍ୟଟି ଖୁବ୍ ସୁନ୍ଦର ହୋଇଛି, ଏଠି କେମିତି ସକାଳୁ ସମସ୍ତେ ଡଙ୍ଗା ବସେଇ ସାରିଲେଣି, ଆମେ ଟିକେ ଲେଟ୍ କରିକି ଆସିଲୁ କାହିଁକିନା ଆମେ ଘର ପାଖରେ ଡଙ୍ଗା ବସେଇଲୁ, ତାପରେ ଏଠାକୁ ଆସିଲୁ, ଏଠି ବି ଆମେ ଡଙ୍ଗା ବସେଇଲୁ। ଦେଖନ୍ତୁ ପିଲାଟି କେମିତି ପାଣିରେ ପହଁରି ପହଁରି ଯାଇକି ଡଙ୍ଗାଟିକୁ ଆଣିବାକୁ ଚେଷ୍ଟା କରୁଛି, କିନ୍ତୁ ଡଙ୍ଗାଟି ବନ୍ଧା ହୋଇଥିଲା ସୂତା ଦ୍ୱାରା, ସେଥିପାଇଁ ସେ ସେଟାକୁ ଆଣିପାରିଲା ନାହିଁ। ଆଉ ଏଠି ପିଲାମାନେ ବି ବହୁତ ଏନ୍ଜୟ କରନ୍ତି, ଆଉ ଏଇ ପାଖରେ ଗୋଟିଏ ଛୋଟ ବସ୍ତି ଗାଁଟେ ଅଛି, ଆମେ ସେଠି ଯାଇ କିଛି ଚକୋଲେଟ୍ ବାଣ୍ଟିଲୁ, ଆଉ ତାପରେ ଆସି ଆମେ ମନ୍ଦିରକୁ ଗଲୁ। ଏଠି ଆଉ ଗୋଟେ ମନ୍ଦିର ଅଛି ମହାଦେବଙ୍କର, ମୁଁ ସେଠି ଯାଇକି ଆମେ ଏବେ ଦର୍ଶନ କରିବା। ତ ଦେଖନ୍ତୁ ଏଠିକାର ଦୃଶ୍ୟଟି କେତେ ସୁନ୍ଦର ଲାଗୁଛି, ତ ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ ମନ୍ଦିର। ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁଣୁ, ଏଠି ଯାଇ ଆମେ ମନ୍ଦିର ଦର୍ଶନ କରିବା। ପ୍ରଥମେ ମୁଁ ଏଠି ତୁଳସୀ ଚଉରା ପାଖରେ ଏଠି ଧୂପ ଦେଇଦେଉଛି, ତାପରେ ମୁଁ ଯାଇକି ଏଠି ହନୁମାନଙ୍କର ଦର୍ଶନ କରିବି। ଏଠି ଦେଖନ୍ତୁ ବଜରଙ୍ଗବାଲି ବାହାରେ କେମିତି ଛିଡ଼ା ହୋଇଛନ୍ତି, ଆଉ ଭିତରେ ବି ହନୁମାନଙ୍କର ଗୋଟେ ମୂର୍ତ୍ତି ଅଛି। ତାପରେ ଆମେ ଶିବ ମନ୍ଦିର ଆସିଲେ, ଶିବ ମନ୍ଦିରରେ ଆମେ ଏଠି ପୂଜା କଲେ। ଏହିଦିନ ମହାଦେବଙ୍କୁ ଦର୍ଶନ କଲେ ସାତ ଜନ୍ମ ପାଇଁ ମଣିଷ ଜ୍ଞାନୀ ଏବଂ ଧର୍ମଶାଳୀ ହୋଇଥାଏ ବୋଲି ମାନ୍ୟତା ଅଛି। ତାପରେ କଞ୍ଚକ୍ଷୀର ମହୁ ଏବଂ ଗଙ୍ଗାଜଳ ମିଶାଇ ଶିବଲିଙ୍ଗରେ ଅର୍ପଣ କଲେ ମହାଦେବ ବହୁତ ପ୍ରସନ୍ନ ହୋଇଥାନ୍ତି। ତାପରେ ଏଠି ଆମେ ଗଜ ବସେଇଥିଲୁ, ଏଠୁ ଆମେ ଗଜ ନେଇକି ଘରକୁ ଯିବୁ, ତାପରେ ସେଇ ଗଜ ପ୍ରସାଦ ଆମେ ପାଇବୁ। ତାପରେ ଆମର ଦିନ 10:00-11:00 ବେଳକୁ ନଗର କୀର୍ତ୍ତନରେ ପୁଣି ବାହାରନ୍ତି ଠାକୁରଙ୍କୁ ନେଇକି। ଏବେ ଆମେ ତାଙ୍କୁ ଏଠି ପୂଜା ଅର୍ଚ୍ଚନା କରୁଛୁ, ତାଙ୍କ ପାଦ ଧୋଇଦେଇ ଆମେ ଠାକୁରଙ୍କୁ ପୁଷ୍ପ ଦେଇ ଆମେ ଏଠି ପୂଜା କରୁଛୁ। ଏଠି ପୂଜା କଲା ପରେ ଆମ ଲାଇନ୍ରେ 3-4 ଜାଗାରେ ପୂଜା ହୁଏ, କାହିଁକିନା ଆମ ଏଇ ଘର ଗୋଟେ ଆପାର୍ଟମେଣ୍ଟ, ତ ଆପାର୍ଟମେଣ୍ଟରେ ସମସ୍ତଙ୍କ ଦ୍ୱାର ସାମ୍ନାରେ ପୂଜା ହୁଏ। ଏଠି ତ ଆମେ ଆମ ପଡ଼ୋଶୀଙ୍କ ସହିତ ମିଶିକି ଆମେ ଏଠି ଠାକୁରଙ୍କୁ ପୂଜା କରୁଛୁ। ପୂଜା କରିସାରିଲା ପରେ ଆମେ ଆମ ଲାଇନ୍ରେ ଆଉ 2-3 ଜାଗାକୁ ଯାଇକି ଦେଖିବା ସେଠି ସେମାନେ କେମିତି ପୂଜା କରୁଛନ୍ତି, ତ ଆପଣମାନେ ବି ସାଙ୍ଗରେ ଚାଲନ୍ତୁ, ପୁରା ପୂଜା ଦେଖିବେ ବୁଲିବେ। ଏବେ ଆମେ ଠାକୁରଙ୍କୁ ଚଳୁ କରି ଭୋଗ ଅର୍ପଣ କଲୁ। ଏଠି ସେମାନେ ପୂଜା କଲା ପରେ 50 ଦକ୍ଷିଣା ଦେଲେ, ସେ କହିଲେ ଆମେ 50 ନେବୁନୁ କହିକି ସେମାନେ ଡ୍ୟାନ୍ସ କରୁଛନ୍ତି, ଆଉ କହୁଛନ୍ତି ଆମକୁ 100 ଦିଅ, ତା'ଠୁ କମ୍ ହେଲେ ଆମେ ନେବୁନୁ। ଏହିପରି ଏଠି ବହୁତ ସବୁ ମଜା କରନ୍ତି। ତାପରେ ଆରମ୍ଭ ହେଲା ସନ୍ଧ୍ୟାବେଳେ ବାଲିଯାତ୍ରା। ଏବେ ଆମେ ବାଲିଯାତ୍ରାର ଟିକିଏ ଝଲକ ଦେଖିନେବା। ଏବେ ଆମେ ବାଲିଯାତ୍ରା ପଡ଼ିଆକୁ ଆସିଯାଇଛୁ, ବାହାରେ ଏଠାରେ ସବୁ ମାଣବସା ପାଇଁ ସବୁ ଜିନିଷ ସବୁ ପଡ଼ିଛି, ଆମେ ତାକୁ ଦେଖୁଛୁ, ଆଉ କିଛି ହସ୍ତଶିଳ୍ପୀ ବି ଅଛି ଆମେ ତାକୁ ଦେଖିଲେ। ଆଉ ଦେଖନ୍ତୁ ଏଇଟା ବାଲିଯାତ୍ରା ପଡ଼ିଆ, ଏଠି ବି କେତେ ଭିଡ଼, ଏଠି ବି ସକାଳେ ସବୁ ଡଙ୍ଗା ବସେଇଛନ୍ତି, ସବୁ ଡଙ୍ଗା ଏଇଠି ଭାସୁଛି କେମିତି, କୂଳରେ ଆସିକି ସବୁ ଲାଗିଯାଇଛି, ଆଉ ଏଠି ଦୀପ ବି କେମିତି ସଜା ହେଇଛି। ଆଉ ଏଇ ଦିନ ତ ଜାଣିଛନ୍ତି ଦୀପଦାନ କଲେ 10 ଯଜ୍ଞର ଫଳ ମିଳିଥାଏ, ତ ଆଜି ତ ହେଉଛି କାର୍ତ୍ତିକ ମାସର ଶେଷ ଦିନ, ତ ଏହିଦିନ ଆମେ ସବୁ ଧର୍ମକର୍ମ କରି
ଶେଷରେ ଆମେ ବାଲିଯାତ୍ରା ବୁଲି ଫେରି ଆସିଲୁ। ଆପଣ ନେକ୍ସଟ ଭିଡ଼ିଓଟିରେ ବାଲିଯାତ୍ରାର ଭିଡ଼ିଓଟି ମୁଁ ଦେଖେଇବି, ତ ଆପଣ ସେ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖିବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଧନ୍ୟବାଦ, ମୁଁ ରହିଲି, ଆଗାମୀ ଭିଡ଼ିଓରେ ଦେଖା ହେବ।